ବର୍ତ୍ତମାନ ଗାଡିରେ ମୁତୁଛୁ କାହିଁକି ଆମର ଆସି ପହଞ୍ଚିଗଲୁ ଆମେ ଆମର ଜୁନିୟର ଶାହରୁଖ ଖାନ ଜୁନିୟର ଶାହରୁଖ ଖାନ ଜୁନିୟର ଶାହରୁଖ ଖାନ ବର୍ତ୍ତମାନ ଆସିକି ପହଞ୍ଚିଛି ଗୋଟେ ନୂଆଗଡ଼ ନୂଆଗଡ଼ ଜେଟି କୁହାଯିବ ଏଠି ଏଠି ହଜାର ହଜାର ସଂଖ୍ୟାର ପାଣି ଜାହାଜ ଲାଗିଛି ଏଠି ପାଣି ଜାହାଜ ତ ଟ୍ରଲର ଏଇଠି ଆମର ମୋ ସାଙ୍ଗରେ କଥା ହବା ଆମର ମଉସା ଅଛନ୍ତି ଏ ଟ୍ରଲର ମାଲିକ ଡ୍ରାଇଭର ଅଛନ୍ତି ଆଉ ପୁରା ଆମର ଏଇ ଏରିଆରେ ଏମାନେ ଯାଉଛନ୍ତି 15 ଦିନ ଯାଇକି ପାଣି ଭିତରେ ରହୁଛନ୍ତି ଖାଇବା ପିଇବା ରୋଷେଇ ବାସ ସବୁ ଏଇ ୟା ଭିତରେ ହଉଛି ଦେଖନ୍ତୁ କୋଉ ଭଳିଆ ଏରିଆ ହେଇଛି ମାନେ ଯଦି ମାପିବି ପୁରା ଏମିତି ଗଲେ ଚାଲି ଗଲେ 1 2 3 4 5 6 7 ଏତିକି ଚଉଡା ହେଇଛି ଆଉ ଏଠୁ ସେ ଯାଏ ପୁରା ଲମ୍ବା ହେଇଛି ମାନେ ଗୋଟେ ଖତରନାକ ଷ୍ଟାଇଲ ର ଆପଣ ମାନେ ଦେଖନ୍ତୁ ଏନ୍ଜୟ କରନ୍ତୁ ବହୁତ ମଜା ଆସିବ ଟିକେ ମଉସା ପଚାରନ୍ତୁ କିଚେନ ଟା କୋଉଠି ଅଛି ମଉସାଙ୍କ ରୋଷେଇ ଘରଟା ଆଗ ଦେଖିବା ଦେଖିବା ଏ ହେଲା କିଚେନ ରୁମ୍ ଏଇଟା ମଉସାଙ୍କର ପୁରା କିଚେନ ରୁମ୍ ଏ ସବୁ ମସଲା ଫସଲା ସବୁ ଅଛି ଓ ସୁନ୍ଦର ହେଇକି ପୁରା ମସଲା ଫସଲା ସବୁ କରିକି ଛୋଟିଆ କିଚେନ ରୁମ୍ ଟା ହେଇଛି ଏଠି ଗ୍ୟାସ ଟା ବି ଅଛି ସାଂଘାତିକ ତିନିଟା ଗ୍ୟାସ ପୁଣି ରଖା ହେଇଛି 15 ଦିନର ରୋଷେଇବାସ ହବ ଆଉ ସେପଟେ ବି ଦୁଇଟା ପୁଣି ଥୁଆ ହେଇଛି ଗ୍ୟାସ ଚୁଲା ମଧ୍ୟ ଅଛି ଆଉ ସେଠି ଶୋଇବା ପାଇଁ ଜାଗା କରାହେଇଛି 2 ମହଲା ଦେଖେଇବି এটা পানিটা কোড় আসছে তাহলে পানিটা তলে স্টোর করাইছি 1000 লিটার 6টা টাঙ্কি 6000 লিটার পানি 1000 লিটার টাঙ্কি 6টা ভিতরে এই আপরে তারপরে পাইপ কনেকশন হই বেডরুম আগে পানি ବି ମାନେ ଆପଣ ଆସିବା ପୂର୍ବରୁ ତ ଲୋଡ କରିକି ଆଣୁଛନ୍ତି ହଁ ଲୋଡ କରି ଏଠୁ ନେଇ ଯାଉଛୁ ଫେର ଫେରଲେ ଯେତିକି ଖାଇ ଯାଉଛି ସେତିକି ଫେର ଲୋଡ ହଉଛି ଆଉ ଆରେ ବାଃ ମାନେ ଫେରିଲା ପରେ ସେ ଯେତିକି ପାଣି ନେବେ ସେ ପୁରା ପଛରୁ ଯିବା ଆସନ୍ତୁ ଚାଲ ଆମର ଲାଟ୍ରିନ୍ ଆରେ ଲାଟ୍ରିନ୍ ବି ରଖା ହେଇଛି ଆ ଭିତରେ ଏ ଦେଖ ଛୋଟିଆ ଲାଟ୍ରିନ୍ ଟେ ବି ପାଣି ଭିତରେ କରା ବଢିଆ ଲାଟ୍ରିନ୍ ବି ଅଛି ଏଟା ମଜାଦାର ହେଇଛି ସାର୍ ଚପଲଟା ବଦଳ ଦେବେ ଚପଲଟା ଖୋଲିଦବା ଏଇଟା ହଉଛି ବେଡରୁମ୍ ବିରାଟ ବଡ ଉପରେ ଗ୍ରାଉଣ୍ଡ ଖଟ 20-30 ଲୋକ ବି ଆଦରେ 30 ଲୋକ ଉପରେ ଗୋଟେ ଫ୍ଲୋର ରହିଛି ତଳେ ଆଉ ଗୋଟେ ଫ୍ଲୋର 20 ଜଣ ରହିବା ପାଇଁ ଏଇଠି ଜଣେ ଆମର ସାର୍ ଉପରେ ଶୋଉଛନ୍ତି ଆଉ ମୁଁ ଏଠି ତଳେ ଶୋଇଲି ମାନେ 2 ଜଣ ତମେ ତଳେ ଶୋଉଛ ଏ ଡଲବ ଗଦି ପାରିକି ଶୁଅ ଗଡିକି ଯାଅ ଏଇଟା ଆମ ଏରିଆ ଆଉ ଦେଖିକି ଭାରି ମଜା ଲାଗୁଛି ଭାଇ ଟିକେ ଡ୍ରାଇଭର ସିଟ୍ ଦେଖିବା ହଁ ନିଶ୍ଚିତ ଏପଟେ ଲକ୍ଜରୀ ସିଟ୍ ଗୋଟେ କରାଇଛି ସବୁ ତାଙ୍କ ପାଇଁ କରିକି ପୁରା ଏଇଠି ମସ୍ତ କରାଇଛି ଏଇଠି ଜଣେ ସିଏ ଡ୍ରାଇଭର କ୍ୟାପ୍ଟେନ ନା ଯେହେତୁ ତାଙ୍କ କଣ୍ଟ୍ରୋଲରେ ରହୁଛି ଏଟାର ସିଫ୍ଟଟା ମାନେ ଡ୍ରାଇଭର ନୁହନ୍ତି ମାନେ କ୍ୟାପ୍ଟେନ କ୍ୟାପ୍ଟେନ ଫାର୍ଷ୍ଟ କ୍ୟାପ୍ଟେନ ସେକେଣ୍ଡ କ୍ୟାପ୍ଟେନ ଏଠି ରହିବେ ଏଇଟା ହଉଛି ତାଙ୍କର ଓ ଏଇଟା ଦେଖିଲେ ଭାରି ମଜା ଲାଗୁଛି ମତେ ଡ୍ରାଇଭର ସାର୍ ସେ ପୁରୁଣା କାଳିଆ ଆମେ ଯୋଉ ଫିଲ୍ମରେ ଯୋଉ ଦେଖୁ ଟୁଡେ ଡ୍ରାଇଭର ହେଇଛି ୟୁଆର ଆମେ ଏଗୁଡା ସବୁ ଫିଲ୍ମରେ ଦେଖୁ ଏମିତି ଗେଟ୍ ଏଇଭଳିଆ ଯୋଉ ଚଲାନ୍ତି ସବୁ ଆଜି ପୁରା ରିଏଲ ଦେଖୁଛୁ ସାରିଲାଣି ଗୋଟେ ଏକ୍ଜିଟ୍ ସେକେଣ୍ଡ ଡୋର ଏଇଟା ତାଙ୍କର ଇଲେକ୍ଟ୍ରିକ ସିଷ୍ଟମ ସବୁ ସିଷ୍ଟମ ଏଇଟା ହେଲା ଇନଭର୍ଟର ହଁ ତାପରେ ଏଇଟା ଦେଖନ୍ତୁ ଏଇଟା ପାଣିର ଯୋଉ ମାଛ ଦେଖାଯାଏ ହବ ବନ୍ଦ ହବ ଆଉ ଇଞ୍ଜିନର ପ୍ରୋବ୍ଲେମ ଯାହା ହବ ସାଇରେନ ଦବ ଇଏ ଦବ ଏତେ କାପାସିଟି ତା ଭିତରେ ଅଛି ଆଉ ଯୋଉ ଦେଖାଯାଏ ମାଛ ଯୋଉ ଦେଖାଯାଏ ଏଇ ଯୋଉ ମେସିନ ଟା ଏଇଟା ଏଇଥିରେ ମାଛ ଦେଖାଯାଏ ପାଣିର ଗଭୀରତା କେତେ ଆମେ କୋଉଠିକି ଯିବୁ ମାଛ ହଉଛି ବିଶାଖାପାଟଣା କି ପୁରୀ କି ଗୋପାଳପୁର ଯୋଉଠି ମାଛ ହଉଛି ଆମେ ଏଠି ସୁଇଚ୍ ମାରିଲେ ସେ ଗୋପାଳପୁର ଦେଖେଇଦେବେ ଏତିକି ଡିଗ୍ରୀ ଗଲେ ହବ ସେ ଡିଗ୍ରୀରେ ଆମେ ଯିବୁ ମାନେ ମାଛ ଆପଣ ଏଇଠୁ ଦେଖିକି ଯିବେ ସେଠି ମାଛ ମାଛ ପାଇଁ ସାରୁ ମେରାଇନ ବାଲା ଫୋନ କରି ନର୍ଥ ୱେଷ୍ଟ କି ଇଷ୍ଟ ଏତିକି ଗଭୀର ପାଣିରେ ମାଛ ହଉଛି ଏଇଟା ପାଣି କେତେ ଗଭୀର ଦେଖେଇବ କେତେ ଗଭୀର ମାଛ କେତେ ଗଭୀର ପାଣିରେ ଯାଉଛି ଆଚ୍ଛା ପ୍ଲସ ମାନେ ଆମେ କୋଉ ଦିଗକୁ ଯିବୁ ସେ ଦିଗ ବି ସେ ଦିଗ ଆମକୁ ଦେଖେଇବ ଦିଗ ବି ନିର୍ଣ୍ଣୟ କରିବ ହଁ ସବୁ ଆଉ ଆପଣ ମାନେ ପୁରା ସମୁଦ୍ର ମଝିକୁ ଯାଉଛନ୍ତି ଆପଣ ଆପଣ ଯୋଉ ମାନେ ତାକୁ ଜାଣୁଛନ୍ତି କେମିତି ଆପଣ ଏଇ ଜାଗାକୁ ଫେରିବାର ଅଛି ସେଇଟା କେମିତି ଆମେ ଏଇଠୁ ଯାଇଛୁ ତ ଆମେ ଅସ୍ତ୍ରଙ୍ଗ ଫେରିବୁ ତ
ଏଥିରେ ସୁଇଚ୍ ମାରିଲେ ଅସ୍ତ୍ର ଆମେ ଫେରିବୁ ବୋଲି ଯୋଉ ଜାଗାରେ ଥବୁ ଆମେ ତ କିଛି ଦେଖିପାରିବୁ ଲାଇଟ୍ ଫାଇଟ୍ ଦେଖାଯାଉନି। ହଁ ଅସ୍ତ୍ର ଯିବୁ ସୁଇଚ୍ ମାରିଲେ ସେ ତାର ଏତିକି ଡିଗ୍ରୀରେ ଗଲେ ଅସ୍ତ୍ରରେ ପହଞ୍ଚିବ ସେ ଦେଖେଇଦେବ ଆମେ ସେଇ ଜାହାଜ ଯେମିତି ଆସୁଛି ଆଚ୍ଛା ସେ ଡିଗ୍ରୀରେ ପଳେଇ ଆସିବୁ। ଆଉ ଏପଟେ ଗୋଟେ ମେସିନ୍ ଦେଖନ୍ତୁ ମୁଁ ଦଉଛି ହଁ ହଁ ତାର ସେ ଉପରେ ଫିଟିଂ ହେଇଛି। ହଁ ଏଇଟା ହେଲା ଡାଟ୍ ମେସିନ୍। Dart machine। ଏଇଟା ଆମକୁ କୋଷ୍ଟ ଗାର୍ଡ ଦେଇଛି। ଆଚ୍ଛା କୋଷ୍ଟଗାର୍ଡ ଧର ନିଆଁ ଲାଗିଗଲା ହଁ କି ବୋଟର ପାଣି ପଶିଗଲା ହଁ ଏଇ ନାଲି ସୁଇଚ୍ ଟା ମାରିବୁ। ହଁ ଆଉ ଯଦି ସନ୍ତ୍ରାସବାଦୀ ଆକ୍ରମଣ ଏଇ ସୁଇଚ୍ ଟା ମାରିବୁ। ସନ୍ତାସବାଦୀ ଆସିଲେ ହଁ। ଏଇ ସୁଇଚ୍ ଟା ମାରିବୁ। ହଁ ସିଏ ତାଙ୍କ ମେସିନ ରେ କହିବାକୁ କିଛି ପଡିବନି। ପଳେଇବ ସେ ଲିଙ୍କ୍ ଆଉ। ଜାଣିପାରିବେ ଆମର ଇଣ୍ଡିଆର କି ଅମକ କଣ୍ଟ୍ରୋଲର ହଁ ଏଇ ଜାଗାରେ ଅଛି କୋଉ ଲୋକେସନରେ ଅଛି। ଏମିତି ଲୋକେସନରେ ଅଛି ଅସୁବିଧାରେ ପ୍ଲସ୍ ଅଛି। ଆଙ୍କର ଏମିତି ଅସୁବିଧା ହେଇଛି। ତାଙ୍କ ଜାହାଜଟା ଯଦି ବହୁତ ଦୂରରେ ଥାଏ ହଁ ତାହେଲେ ସେମାନେ ତାଙ୍କ ଜାହାଜ ଯୋଉ ହେଲିକପ୍ଟର ଥବ ସେ ହେଲିକପ୍ଟର ଯାହା ହେଲେ 15 ମିନିଟ୍ ଭିତରେ ଆମ ପାଖରେ ପହଞ୍ଚିବେ। ଆଚ୍ଛା 15 ମିନିଟ୍ ଭିତରେ ଯେମିତି ହେଲେ ପହଞ୍ଚେ ଆମ ପାଖରେ। ଅଜୟ ଉଦ୍ଧାର ପାଇଁ ଆଉ ବାହ ଆର ମେସିନ ଟା ଉପରେ ଫିଟିଂ ତା ଯୋଉ ଆଣ୍ଟିନା ସାଟେଲାଇଟ ଫିଟିଂ ଏଇଟା ଫିଟିଂ ଆଉ ହଁ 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 ଆମ ପାଇଁ ଯେତିକି ସୁବିଧା ଆପଣଙ୍କ ପାଇଁ ପାଣି ସେତିକି। ମୋପା ଯାଏ ସେ ଜାଗାଟା ଏଇ ବା ଏଇଠି ପାଣି ଇଏ କେତେ ପାଣି with route। କେତେ ଗଭୀର ପାଣି with route। କୋଉ ଆଚ୍ଛା, ଜାଗାରେ location। ଆମେ ଯିବୁ କୋଉ ଜାଗାକୁ ଆସିବୁ ମାଛ କୋଉ ଜାଗାରେ ସବୁ କିଛି ଦେଖେ ଦେଖେ ସେଇ ତା ଦାମ ହଉଛି 32,000 ଟଙ୍କା। ଏଇଟା 32,000 ଟଙ୍କା ଏଇଟା ଏତିକି ବଡ ମେସିନ୍ ଏଇଟା 30,000 ଟଙ୍କା। ଆଚ୍ଛା ଏଇଟା କଣ ପୁଣି ୱାରଲେସ୍ କଥା ହୁଅନ୍ତି ଏ ୱାରଲେସ୍ ଆମେ କଥା ହବା ପାଇଁ ସବୁ ବୋଟ କଥା ହବା ପାଇଁ ଏଇଟା ଆଚ୍ଛା ଅଭିଜ୍ଞତା କେହି ନାହାନ୍ତି ସବୁ ବନ୍ଦ ତ ହଁ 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 ଏଇଥିରେ ଆମେ କଥା ହଉ ମାଲିକ ବି ଆମ ସାଙ୍ଗରେ କଥା ହଉ କୋଉଠି ମାଛ, ଆସିବ କୋଉ ମାଛ ଜାଗାରେ କେତେ ହେଲା କେବେ ତମର ହେଲା। କୋଉଠି ଅଛ ଧର ଆମର କୌଣସି ଟ୍ରବୁଲ ହେଇଗଲା ହଁ ଆମ ପାଖେ ଧର ବୋଟ ନାହିଁ ଆମେ ମାଲିକ ୱାରଲେସ୍ ଦ୍ଵାରା କଣ୍ଟାକ୍ଟ କରିବୁ ଆମେ ଏତିକି ନଟିକାଲ ମାଇଲି ଏଇ ଜାଗାରେ ଏଇ ସିଧାରେ ଅଛୁ ହଁ ତମେ ବୋଟ ପଠା ଆମକୁ ଟାଣିକି ନବ ସେ ଆମକୁ ନେଇଯିବ। ଓ ମାନେ ଯଦି ମାଲିକ ର କିଛି ନ ପାଇଲା ହଁ ହଁ ଲାଷ୍ଟ କୁ ଆମେ କଷ୍ଟ ଗାର୍ଡ କୁ କହିବୁ ଆସି ନେଇଯିବେ ହୁଁ ହୁଁ ହଁ ହଁ ଲାଷ୍ଟ କଷ୍ଟ ଗାର୍ଡ ଆମକୁ ଆସି ନେଇଯିବେ ଆଉ। ଓହୋ ଜୀବନ ବି ମାନେ ଆମ ପାଇଁ ଅବିକା ଯୋଉ ବମ୍ବେ ଆଜ୍ଞା ବମ୍ବେ ଯୋଉ ତାଜ ହୋଟେଲ ବୋମିଂ ହେଲା ହଁ ସେବେଠୁ କଷ୍ଟ ଗାର୍ଡ ଆମକୁ ଏମିତି ସୁବିଧା ଆମକୁ ସବୁବେଳେ ଆମକୁ ଜଗୁଛି ଆଚ୍ଛା ରାଉଣ୍ଡିଂ କରୁଛି ଆମ ଫିସିଂ କଲା ଭିତରେ ହଁ ହଁ ଆମର ମାଛ ଫାଛ ନଉଛି ଆମ ସାଙ୍ଗରେ ସବୁ ସମ୍ପର୍କ ଆଉ ତମ ପାଇଁ ଆମେ ଅଛୁ ଅସୁବିଧା ସୁବିଧା ହେଲେ ଆମକୁ କହିବ। ସେଇ ଦିନଠୁ ଆମର ଟ୍ରଲର ଲାଇନ ଲୋକଙ୍କ ପାଇଁ କୌଣସି ପ୍ରୋବ୍ଲେମ ନାହିଁ। ନାହିଁ ଯୋଉ ମୁହୂର୍ତ୍ତରେ କହିବେ ସେ ମୁହୂର୍ତ୍ତରେ ସେ ଆସି ଉଦ୍ଧାର କରିବେ। ହେଲେ ଆପଣ ଯୋଉ ଯାଉଛନ୍ତି ଆଉ ମନେ କରନ୍ତୁ ଆଜି ଆପଣ ବାହାରିବେ ପୁଣି ଫେରିବେ କେବେ ଆଇସି ଆମେ ନବୁ 80 କେନ୍ ଆଇସି ଆଇସ୍ 8 ଟନ ହଁ କୁଇଣ୍ଟାଲ ଗୋଟେ ଆଇସି ଏଇଥିରେ ଯିବ ହଁ। ଆଇସ୍ ବି ଯିବ ସାଙ୍ଗରେ ଆଇସି ହଁ 80 କେନ୍ ଆଇସି ଭିତରକୁ ଯିବା ହଁ ଭିତରକୁ ହଁ ହଁ ଯିବା 80 କେନ୍ ଯିବା ଆଇସି ହଁ 6,000 ଲିଟର ପାଣି ଆମେ ଖାଇବା ପାଇଁ ହଁ ଆଉ ତେଲ 4,000 ଲିଟର ଆଚ୍ଛା ଆଉ ମେସ୍ 15,000 ଟଙ୍କା ଆଚ୍ଛା ଖାଇବା ଜିନିଷ ହଁ ଏତକ ଯାଏ ଆମେ 10 ଦିନ 12 ଦିନ କିମ୍ବା 15 ଦିନ ଭିତରେ ଫେରିବୁ। ତା ଭିତରେ ଯଦି ମାଛ ହେଇଗଲା 5 ଦିନ ଫେରି ପାରିବୁ ମାଛ ଅଧିକା କିନ୍ତୁ ଏତିକି ପାଇଁ ଆମେ ମେଣ୍ଟେନ୍ ନେଇକି ଯାଉ 2 ଲକ୍ଷ ଟଙ୍କାର ହଁ, ତେଲ ହଁ ମୋଟାମୋଟି 5 ଲକ୍ଷ ଟଙ୍କା ନେଇକି ଯିବୁ ଆଉ ହଁ। ଲୋଡ ଆଉ ହଁ। ତା ଦେହରେ ଯାହା ଖର୍ଚ୍ଚ ହବ ଯାହା ରହିବ ଆଉ ଆଚ୍ଛା ଆଇସି ସରିଆ ଯାହା ରହିବୁ ଆଚ୍ଛା ଆଇସି ହେଲେ ମାଛ ନଷ୍ଟ ହେଇଯିବ ଆଉ ନଷ୍ଟ ରହିପାରିବୁନି ହେଇଯିବ। ତେଲ କିନ୍ତୁ ବଞ୍ଚିବ ପାଣି ବଞ୍ଚିବ ଆଚ୍ଛା ମେସ୍ ବଞ୍ଚିବ ଆଚ୍ଛା ଆଇସ୍ ଟା ସରିଲେ ଆମେ ଆସିବୁ ଆଉ ହେଲା। 7 ଦିନ ଆସିପାରିବୁ 10 ଦିନ ଆସିପାରିବୁ 15 ଦିନ ବି ଆସିପାରିବୁ। ଆଚ୍ଛା ହେଲେ ଏବେ ଆମେ ଯିବା ଟିକେ ସେ ମାଛଟା କୋଉଠି ରଖୁଛନ୍ତି ସେ ସିଷ୍ଟମ ଟା ଟିକେ ଦେଖିବା ଇଞ୍ଜିନ ତଳକୁ ଆଗେ ଆସନ୍ତୁ। ହଁ ଯିବା ହଁ ଆଚ୍ଛା